ରୁଷ ୟୁକ୍ରେନ୍ ମଧ୍ୟରେ ସୃଷ୍ଟି ହୋଇଥିବା ଯୁଦ୍ଧ ପରିସ୍ଥିତିକୁ ନେଇ ସାରା ବିଶ୍ୱ ଚିନ୍ତାରେ ଅନ୍ୟପଟେ ୟୁକ୍ରେନ୍ରେ ରହିଥିବା ଭାରତୀୟଙ୍କ ପାଇଁ ପରିବାର ଲୋକେ ଆତଙ୍କିତ ତେବେ ଲାଗି ରହିଥିବା ଏହି ଘଡ଼ିସନ୍ଧି ସମୟରେ ପାଠ ପଢ଼ିବାକୁ ଯାଇ ୟୁକ୍ରେନରେ ଫସିଛନ୍ତି ବହୁ ଓଡ଼ିଆ ଯୁବକ ଡାକ୍ତରୀ ପଢ଼ିବାକୁ ଯାଇ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପଙ୍କଜ ମହାନ୍ତ ୟୁକ୍ରେନ୍ର ଏମ୍ଏମ୍ ବି ଏସ୍ ପଞ୍ଚମ ବର୍ଷର ଛାତ୍ର ଏବଂ ମୋରଡ଼ାର କୈଶିକ କଲ୍ୟାଣ ରାଉତ ୟୁକ୍ରେନ୍ର ଖାରକିବ ଜାତୀୟ ମେଡ଼ିକାଲ କଲେଜରେ ପଞ୍ଚମ ବର୍ଷର ମେଡ଼ିକାଲ ଛାତ୍ର ସେଠାରେ ଏବେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ଯୋଗୁଁ ଫସିଛନ୍ତି ପଙ୍କଜ କୁମାର ମହାନ୍ତଙ୍କ ପିତା ଡମୃଧର ମାହାନ୍ତ ଏବଂ ମାଆ ତପସ୍ୱିନୀ ମାହାନ୍ତଙ୍କ ସମେତ ମୋରଡ଼ାରୁ ସୁଦାଂଶ ରାଉତଙ୍କ ଜ୍ୟେଷ୍ଠ ପୁତ୍ର କୈଶିକ କଲ୍ୟାଣ ରାଉତ ଅଟକି ରହିଥିବାରୁ ପରିବାରବର୍ଗେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଏତ ବହୁତ ଚିନ୍ତିତ ଅଛି ପୁଅ ବର୍ତ୍ତମାନ ଯେଉଁ ପରିସ୍ଥିତି কথ হয়েছিল তাসিত ঘটে পূর্ণরু আর্তমান সে ফ্লাট নিয়ে রাখি তাকে ইনস্ট্রাকশন হয়েছি যে আমার স্টুডেন্ট মানে সব ইন্ডিয়ান স্টুডেন্ট বা আমশা পিলা মানে সব অ্লাট রু বাহার মানে ন যা তাহলে আহত ভয়ানক বলে সে কুড়া কি ଆପତ୍ତି ବା ହେଉଛି ଗୁହାରି ଯେ ସରକାର କେମିତି ସେ ଆମ ଇଣ୍ଡିଆନ୍ ପିଲା ଯେତେ ଅଛନ୍ତି ବା ଇଣ୍ଡିଆନ୍ ସିଟିଜନ୍ସ ଯେତେ ଅଛନ୍ତି ଆମ ରଖାର୍ ମାନେ ୟୁକ୍ରେନରେ ସମସ୍ତଙ୍କୁ ସ୍ପେଶାଲ ଫ୍ଲାଇଟ୍ କରିକି ବା ତାଙ୍କୁ আনবার ব্যবস্থা করা যাব হ্যাঁ আজ তো দিন দিন মানে কথা হচ্ছে ঘন্টা পরে ঘণ্টে পরে করছি বাবা কমি অছ কম লাগুচি সেটি সেটা পরিস্থিতি কম হচ্ছে মা বহ সে মতো তো সে মানে সবাই সা্ত্বনা দেওয়া কথা কথাবার্তা করে মানে কালে মু ব্যস্ত হবি কে হেবি। सि बहुत मे व्यस्त मते ठाक माछु तुमे चिन्ता क नै आमर कि रे बहुत सुरक्षित अछु रुमको बाहुन आउँला मि गर्छु बाबा ना मार्केट टिके आस मर्केटिङप मा, घरको जुनप्रस्तुत है मर्केटिङ कि नै मर्केटिङ गर्छु बर्तन् कहिले मर्केटिङ गरिक रखिदियो खब क ସେ ମାର୍କେଟିଂ ଯାଇଥିଲା ଦିନମାନେ ସେ କହିଲା ମା ଏତେ ଭିଡ଼ ମାନେ ମାର୍କେଟ ସେ ଦୋକାନରେ କିଛି ଆଉ ପଶି ହେଉନି ସେଠାରୁ ସରକାର କିପରି ସୁରକ୍ଷିତ ଭାରତକୁ ଫେରାଇ ଆଣିବେ ସେଥିପାଇଁ ଆକୁଳ ନିବେଦନ କରିଛନ୍ତି ଉଭୟଙ୍କ ପରିବାର ତେବେ ପଙ୍କଜଙ୍କ ପରିବାର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସେ ସେଠାରେ ଏବେ ସୁରକ୍ଷିତ ଥିଲେ ମଧ୍ୟ ଏକ ଭୟର ବାତାବରଣ ମଧ୍ୟରେ ରହୁଥିବା କଥା ପରିବାରଙ୍କୁ ଆଶ୍ୱାସନା ଦେଉଥିଲେ ବି ସେ ନିଜେ ଭୟରେ ବାତାବରଣ ଭିତରେ ରହୁଛନ୍ତି ବୋଲି ଫୋନ୍ର ବାର୍ତ୍ତାଳାପରୁ ଅନୁମାନ ସୁରକ୍ଷିତ ଭାବେ ଫେରାଇ ଆଣିବାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ପଙ୍କଜଙ୍କ ବାପା ଓ ମା' ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ ଉତ୍କଳ ଖବର